ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର ମନେ ରଖନ୍ତୁ, ଭଗବାନ ଆମର ଭାଗ୍ୟ ଲେଖନ୍ତି ନାହିଁ। ଜୀବନର ପ୍ରତି ମୁହୂର୍ତ୍ତରେ ଆମର ବିଚାର, ଆମର କଥାବାର୍ତ୍ତା, ଆମର କର୍ମ ହିଁ ଆମର ଭାଗ୍ୟ ଲେଖିଥାନ୍ତି। ଜୀବନରେ କିଏ କେତେବେଳେ ଆଉ କ'ଣ କହିଲା ତାହା ଦେଖନ୍ତୁ ନାହିଁ, କାହିଁକି ନା କିଛି ଜିନିଷ ଏମିତି ଅଛି ଯାହା ଯେତେ ବୁଝେଇଲେ ବି ବୁଝି ହୁଏ ନା, ନିଜ ଉପରେ ଘଟିଗଲା ପରେ ହିଁ ଜଣାପଡ଼େ। ସମୟ, ବିଶ୍ୱାସ ଏବଂ ସମ୍ମାନ ଏମିତି ପକ୍ଷୀ ଅଟନ୍ତି ଯାହା ଥରେ ଉଡ଼ିଗଲା ପରେ ଆଉ ଫେରନ୍ତି ନାହିଁ। ସମୟ ଖରାପ ଚାଲୁଥିଲେ ମୁକାବିଲା କରିବା ଉଚିତ, ହାର ମାନିବା ଉଚିତ ନୁହେଁ। ଆଜିର ପଞ୍ଚାଙ୍ଗ 2 ଡିସେମ୍ବର 2024, ମାର୍ଗଶିର ଶୁକ୍ଳପକ୍ଷ ପ୍ରତିପଦା, ଦିନ ସୋମବାର, ତିଥି ନକ୍ଷତ୍ର ପ୍ରତିପଦା ଦିବା 12 ଘଣ୍ଟା 43 ମିନିଟ୍, ତାପରେ ଦ୍ୱିତୀୟା, ଜ୍ୟେଷ୍ଠା ନକ୍ଷତ୍ର ଦିବା 3 ଘଣ୍ଟା 45 ମିନିଟ୍, ତାପରେ ମୂଳା ନକ୍ଷତ୍ର। ସୂର୍ଯ୍ୟୋଦୟ ପୁରୀକୁ ପ୍ରାତଃ 6 ଘଣ୍ଟା 4 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ଆଜି ବିଛା ରାଶିରେ ଚନ୍ଦ୍ର ପ୍ରବେଶ ଦିବା 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧନୁ ରାଶିରେ ପ୍ରବେଶ କରିବେ ଚନ୍ଦ୍ର। ଆଜି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର। ରାହୁକାଳ ଅର୍ଥାତ୍ ଦିନର ସବୁଠାରୁ ଅଶୁଭ ସମୟ ପ୍ରାତଃ 7 ଘଣ୍ଟା 26 ମିନିଟ୍ରୁ ପ୍ରାତଃ 8 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ବିଜୟ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ମୁହୂର୍ତ୍ତ ଦିବା 1 ଘଣ୍ଟା 26 ମିନିଟ୍ରୁ 2 ଘଣ୍ଟା 10 ମିନିଟ୍। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ ବା କୁଷ୍ମାଣ୍ଡ, ଆମିଷାଦି ଖାଦ୍ୟ ଦିବା 12 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ଆମିଷାଦି ଖାଦ୍ୟ ବୋଇତାଳୁ ବା କଖାରୁ ଖାଇବା ନିଷିଦ୍ଧ। ତାହେଲେ ଦର୍ଶକ ବନ୍ଧୁ, ଜାଣିନେବା ଆଜି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ଆଜି ଦିନଟି। ଆଜି 2 ଡିସେମ୍ବର 2024, ଦିନ ସୋମବାର। ଆଜି ଆପଣଙ୍କ ହାସ୍ୟପୂର୍ଣ୍ଣ ସମ୍ପର୍କୀୟ ଆପଣଙ୍କ ଟେନସନକୁ ହ୍ରାସ କରିପାରନ୍ତି ଏବଂ ଆପଣଙ୍କୁ ବହୁ ଆବଶ୍ୟକୀୟ ଆରାମ ଦେଇପାରନ୍ତି। ଆଜି ଆପଣ ବିଶେଷ କରି ପ୍ରମୁଖ ଆର୍ଥିକ କାରବାର ବିଷୟରେ ବିଚାର କରିବା ସମୟରେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ, ଆପଣଙ୍କ ଧନହାନି ହୋଇପାରେ। ଆଜି ଆପଣ ଉପସ୍ଥିତ ଥିବା ସାମାଜିକ ମେଳନରେ ସୁସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଏକ ପ୍ରଫୁଲ୍ଲ ଓ ରୋମାଣ୍ଟିକ୍ ମନୋଭାବରେ ରହିବାକୁ ଉଦ୍ୟମ କରନ୍ତୁ। ବ୍ୟସ୍ତ ନିତ୍ୟକର୍ମ ସତ୍ତ୍ୱେ ଆପଣ ଆଜି ନିଜ ପାଇଁ ସମୟ ପ୍ରସ୍ତୁତ କରିବାକୁ ସକ୍ଷମ ହେବେ। ଆଜି ଆପଣ ଖାଲି ସମୟରେ କିଛି ସୃଜନଶୀଳ କାର୍ଯ୍ୟ କରିପାରିବେ। ବୈବାହିକ ଜୀବନକୁ ଉନ୍ନତି କରିବା ପାଇଁ ଆପଣଙ୍କ ପ୍ରୟାସ ଆଜି ଆଶା ଅପେକ୍ଷା ଅଭାବ ଦେଖାଯାଉଛି। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଦିନଟି ଅତି ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7 ଏବଂ 3, ଶୁଭ ରଙ୍ଗ ଲାଲ ଓ ସବୁଜ।